ଜୟ ଶ୍ରୀରାମ ବନ୍ଧୁଗଣ। କର୍ଣ୍ଣ ମହାଭାରତର ଜଣେ ଏହେମ ଭୂମିକାର। ଆଜି ଆମେ ଜାଣିବା କର୍ଣ୍ଣଙ୍କର ଶେଷ ଇଚ୍ଛା କ'ଣ ଥିଲା ଆଉ ସେ ମହାଦାନବୀରର ଆଖ୍ୟା ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ କାହିଁ ଦେଇଥିଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବା ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ। ମହାଭାରତର 17 ନମ୍ବର ଯୁଦ୍ଧ ଦିନ ପ୍ରଭୁ ଶ୍ରୀକୃଷ୍ଣ ସମେତ ପାଣ୍ଡବମାନେ ବି ଚାହୁଁଥିଲେ କି କର୍ଣ୍ଣଙ୍କର ମୃତ୍ୟୁ ହେଇଯାଉ, ନହେଲେ ପାଣ୍ଡବମାନେ ଜିତିବା ମୁସ୍କିଲ ଥିଲା। ତ ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଚାହିଁଲେ କି ଏଇ 17 ନମ୍ବର ଦିନରେ, ଆଜି ଦିନରେ ଯଦି କର୍ଣ୍ଣଙ୍କର ମୃତ୍ୟୁ ନ ହୁଏ, ତାହେଲେ ପାଣ୍ଡବମାନେ ଜିତିବା ଅସମ୍ଭବ ହେଇଯିବ। ତ ସେଥିପାଇଁ ଶ୍ରୀକୃଷ୍ଣ କ'ଣ କଲେ ନା ଅର୍ଜୁନଙ୍କୁ କହିଲେ କି ତୁମେ କର୍ଣ୍ଣ ସହିତ ଆଜି ଯୁଦ୍ଧ କର। ତାପରେ 17 ନମ୍ବର ଦିନ, ସେଇଦିନ ହିଁ କର୍ଣ୍ଣର ଆଉ ଅର୍ଜୁନଙ୍କର ଯୁଦ୍ଧ ହବାର ହିଁ ଥିଲା। ଏମିତି କର୍ଣ୍ଣଙ୍କର ଆଉ ଅର୍ଜୁନଙ୍କର ଘମାଘୋଟ ଯୁଦ୍ଧ ଚାଲିଛି। ଅର୍ଜୁନ କିଛି ବାଣ ମାରୁଛନ୍ତି, କର୍ଣ୍ଣ ବହୁତ ବାଟ ପଳେଇ ଯାଉଛନ୍ତି ବା ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ହେଲେ କର୍ଣ୍ଣ ଯେଉଁ ତୀର ମାରୁଛନ୍ତି, ଅର୍ଜୁନ ଏତେ କ୍ଷତିଗ୍ରସ୍ତ ହେଉନାହାନ୍ତି। କାହିଁକି ନା ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କର୍ଣ୍ଣଙ୍କ ରଥର ଧ୍ୱଜାରେ ପ୍ରଭୁ ହନୁମାନ ବିରାଜମାନ କରିଥିଲେ ଆଉ ପ୍ରଭୁ ଶ୍ରୀକୃଷ୍ଣ ବି ତାଙ୍କର ସାରଥୀ ଥିଲେ। ତ ଅର୍ଜୁନଙ୍କ ରଥରେ ଦୁଇ ଦୁଇ ଜଣ ଭଗବାନ ଥିଲେ। ସେଥିପାଇଁ ହୁଏତ କର୍ଣ୍ଣ ଅର୍ଜୁନଙ୍କ ରଥକୁ ବା ଅର୍ଜୁନଙ୍କୁ ବିଶେଷ କରି କ୍ଷତି ପହଞ୍ଚେଇ ପାରୁନଥିଲେ। ଏମିତି ବହୁତ ସମୟ ଘମାଘୋଟ ଯୁଦ୍ଧ ହେଲା ପରେ ପ୍ରଭୁ ଶ୍ରୀକୃଷ୍ଣ କ'ଣ କଲେ ନା ତାଙ୍କ ରଥକୁ ଆରପଟକୁ ବୁଲେଇକିରି ଯୁଦ୍ଧ ଭୂମି ଛାଡ଼ି ପଛକୁ ପଳାୟନ କରିବାକୁ ଲାଗିଲେ। ତ ଏକଥା ଯେତେବେଳେ ଅର୍ଜୁନ ଦେଖିଲେ, କହିଲେ, ପ୍ରଭୁ, ଆପଣ କୁଆଡ଼େ ଯାଉଛନ୍ତି ଯୁଦ୍ଧଭୂମି ଛାଡ଼ି? ଯୁଦ୍ଧଭୂମିରୁ କାୟରମାନେ ହିଁ ପଳାନ୍ତି, ଆପଣ ଯୁଦ୍ଧଭୂମି ଛାଡ଼ି ଯାଉଛନ୍ତି। କର୍ଣ୍ଣ ବି ଅର୍ଜୁନଙ୍କୁ ପଛରେ ଡାକି ଡାକି ଅର୍ଜୁନଙ୍କ ପଛରେ ଯାଉଛନ୍ତି। କୁଆଡ଼େ ଯୁଦ୍ଧଭୂମି ଛାଡ଼ି ଚାଲି ଯାଉଛ, ରୁହ ରୁହ, କର୍ଣ୍ଣ ଡାକି ଚାଲିଛନ୍ତି। ହେଲେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହେଇଥିବାରୁ ସିଏ ରଥକୁ ତୀବ୍ର ବେଗରେ ଚଲେଇ ଚାଲିଛନ୍ତି। ଅର୍ଜୁନ କହୁଛନ୍ତି, ସଖା, ଆପଣ ଇଏ କ'ଣ କରୁଛନ୍ତି? ମୋର କର୍ଣ୍ଣ ସହିତ ଯୁଦ୍ଧ ଚାଲିଥିଲା, ଆପଣ ଏମିତି ଯୁଦ୍ଧଭୂମି ଛାଡ଼ି ପଳେଇଲେ କାମପୁରୁଷ ହେଇଯିବା। ପ୍ରଭୁ ସେଇଠି ଶ୍ରୀକୃଷ୍ଣ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ ସଖା, ମୋତେ ଏମିତି ବି ଲୋକମାନେ ସାରା ସଂସାର ରଣଛୋଡ଼ ବୋଲି କହେ। କାହିଁକି ନା ଧର୍ମର ରକ୍ଷା କରିବା ପାଇଁ ବା ଯୁଦ୍ଧରେ ବିଜୟ ହେବା ପାଇଁ ବୁଦ୍ଧିର ସହିତ କାର୍ଯ୍ୟ କରିବାକୁ ହୁଏ। ତ ଏମିତି ପ୍ରଭୁ ଶ୍ରୀକୃଷ୍ଣ କିଛି ବାଟ ଗଲା ପରେ ଆଉ ରହିଯାଇଥିଲେ, ଆଉ ତାପରେ କର୍ଣ୍ଣ ବି ଆସି ରହିଯାଇଥିଲେ। ସେହି ସମୟରେ ଅର୍ଜୁନଙ୍କର ଆଉ କର୍ଣ୍ଣଙ୍କର ପୁଣି ଆଉ ଥରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଯୁଦ୍ଧ ଭୟଙ୍କର ଚାଲିଥିବା ବେଳେ କର୍ଣ୍ଣଙ୍କର ରଥର ଗୋଟିଏ ଚକା ମାଟିରେ ଧସି ଯାଇଥିଲା। ତ ଏ କର୍ଣ୍ଣ ଯେତେବେଳେ ଏକଥା ଦେଖିଲେ ଯେ ରଥର ଚକା ଗୋଟେ ମାଟିରେ ଧସିଗଲାଣି, ତ କର୍ଣ୍ଣ ରଥରୁ ଓହ୍ଲେଇ ଆସି ତାଙ୍କ ରଥ ଚକାକୁ ଠିକ୍ କରିବା ପାଇଁ ଲାଗିଲେ ଆଉ ତାଙ୍କ ଧନୁଶର ସେଇଠି ଥୋଇଦେଲେ। ଅର୍ଜୁନଙ୍କୁ ବି କହିଲେ, ଅର୍ଜୁନ, ଟିକେ ରୁହ, ମୁଁ ମୋ ରଥ ଚକା ଠିକ୍ କରିସାରେ, ତାପରେ ଯୁଦ୍ଧ ଆରମ୍ଭ କରିବା। ଅର୍ଜୁନ ବି ରହିଗଲେ। ହେଲେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହି ଚାଲିଥାନ୍ତି ଯେ ଏ ସମୟରେ ସଖା ତୁମେ ରୁହ ନାହିଁ, ଯଦି ଏ ସମୟରେ ତୁମେ ପ୍ରହାର ବନ୍ଦ କରିଦେବ ତାହେଲେ ଆମେ କେବେ ବି ଜିତି ପାରିବାନି। ହେଲେ ଅର୍ଜୁନ କହୁଛନ୍ତି, ପ୍ରଭୁ, ମୁଁ ଏକଥା କେମିତି କରିପାରିବି? ନିୟମର ବିରୁଦ୍ଧରେ ମୁଁ କେମିତି ଯାଇପାରିବି? ଯୁଦ୍ଧର କିଛି ଗୋଟେ ନିୟମ ଅଛି। ତ ପ୍ରଭୁ ଶ୍ରୀକୃଷ୍ଣ ସେଇଠି କହିଥିଲେ, କହିଲେ, ଯୁଦ୍ଧର ନିୟମ କ'ଣ ଅଭିମନ୍ୟୁ ପାଖରେ ନଥିଲା? ସାତ ସାତ ଜଣ ମହାନ ଯୋଦ୍ଧା ଜଣକୁ, ଗୋଟେ 16 ବର୍ଷର ବାଳକକୁ ମାରିଦେଲେ। ସେମାନେ ଆଗ ନିୟମ ଭାଙ୍ଗିଛନ୍ତି, ତ ସେମାନେ ଅଧର୍ମ ପଟେ ଅଛନ୍ତି ଆଉ ଆମେ ଧର୍ମ ପଟେ ଅଛେ। ଧର୍ମକୁ ରକ୍ଷା କରିବା ପାଇଁ ଯଦି ଆମେ କିଛି ଛୋଟ କାମ କରିଦେଉଛେ ଧର୍ମକୁ ବଞ୍ଚାଇବା ପାଇଁ, ତ ସିଏ ଭୁଲ କୁହାଯିବନି। ଶ୍ରୀକୃଷ୍ଣ କହିଲେ, ସଖା, ତୁମେ ବିଳମ୍ବ ନକରି ତୁରନ୍ତ କର୍ଣ୍ଣ ଉପରକୁ ପ୍ରହାର ଆରମ୍ଭ କର। କର୍ଣ୍ଣ ଅର୍ଜୁନକୁ କହୁଥାନ୍ତି, ଅର୍ଜୁନ, ତୁମେ ଯୁଦ୍ଧ ନିୟମକୁ ଭଙ୍ଗ କରୁଛ, ଏମିତି ଯୁଦ୍ଧରେ ହୁଏନି। ମୁଁ ଗୋଟେ ନିହତା, ମୋ ହାତରେ ଅସ୍ତ୍ର ନାହିଁ, ତମେ ମୋତେ କେମିତି ଆକ୍ରମଣ କରିପାରିବ? କିନ୍ତୁ ଅର୍ଜୁନ ଶ୍ରୀକୃଷ୍ଣଙ୍କ କଥା ମାନି ଅସ୍ତ୍ର ଚଲେଇଥିଲେ କର୍ଣ୍ଣଙ୍କ ଉପରକୁ। ଆଉ କର୍ଣ୍ଣ ତାଙ୍କର ରଥର ଚକା ଠିକ୍ କରୁଥିବା ସମୟରେ ତାଙ୍କ ଦେହରେ ଯାଇ ତୀର ବାଜିଥିଲା ଆଉ ସେ ସେଇଠି ପଡ଼ିଯାଇଥିଲେ। ଅର୍ଜୁନ ଆଉ ପାଣ୍ଡବମାନେ କହୁଥିଲେ, ପ୍ରଭୁ, ଆପଣ ତ କହୁଥିଲେ କର୍ଣ୍ଣ ଜଣେ ମହାନ ଦାନବୀର ଯୋଦ୍ଧା ବୋଲି, ହେଲେ ଇଏ ତ ଗୋଟିଏ ବାଣରେ ମୋର ମୂର୍ଚ୍ଛିତ ହୋଇ ପଡ଼ିଲାଣି। ତ ଏକଥା ଶ୍ରୀକୃଷ୍ଣ କହିଲେ, ଯାହା ବି ହଉନା କାହିଁକି, ସିଏ ଜଣେ ମହାନ ଦାନବୀର। ତ ପୁଣି ଅର୍ଜୁନ କହିଲେ, ସିଏ ଦାନବୀର କ'ଣ, ସିଏ ଜଣେ ଯୋଦ୍ଧା କହିବାର ବି ଲାୟକ ନୁହଁ। କାହିଁକି ନା ସେ ଦ୍ରୌପଦୀକି ରାଜସଭାରେ ଅପଶବ୍ଦ କହିଥିଲା ଆଉ ଗୋଟେ ଛୋଟ ବାଳକ ଅଭିମନ୍ୟୁକୁ, 16 ବର୍ଷର ବାଳକକୁ ସାତ ଜଣ ମିଶିକିରି ମାରିଥିଲେ। ତ ଇଏ କେମିତି ଜଣେ ଯୋଦ୍ଧା କହିବାର ବି ଲାୟକ ନୁହଁ, ଆପଣ କହୁଛନ୍ତି ମହାଦାନବୀର? ତ ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଟିକେ ରୁହ, ତମେ ଦେଖ ମୁଁ କ'ଣ କରୁଛି। ପ୍ରଭୁ ଶ୍ରୀକୃଷ୍ଣ ଜଣେ ବୃଦ୍ଧ ରୂପ ନେଇଯାଇଥିଲେ ଆଉ କର୍ଣ୍ଣଙ୍କ ପାଖକୁ ଯାଇଥିଲେ। ଯାଇ କର୍ଣ୍ଣଙ୍କ ପାଖରେ ପହଞ୍ଚି କହିଲେ, ମୁଁ ତ ଆସିଥିଲି ଆପଣଙ୍କ ପାଖକୁ କିଛି ଦାନ ମାଗିବାକୁ, ହେଲେ ଆପଣଙ୍କର ଇଏ କି ଅବସ୍ଥା? ସେଇଠି କର୍ଣ୍ଣ କହିଲେ, ମୋର ସ୍ୱହୃଦୟରୁ ମୁଁ ଚାହୁଁଛି ଆପଣଙ୍କୁ ଦାନ କରିବାକୁ, ହେଲେ ମୁଁ ଏଠୁ ଉଠିପାରିବା ପରିସ୍ଥିତିରେ ନାହିଁ। କିନ୍ତୁ ମୁଁ ତୁମକୁ ଦାନ କରିବାକୁ ଚାହୁଁଛି, କିନ୍ତୁ ମୋ ପାଖରେ ବି ଆଉ କିଛି ନାହିଁ। ସେଇଠି ସେ ବୃଦ୍ଧ ଜଣକ, ଯିଏ ଶ୍ରୀକୃଷ୍ଣଙ୍କ ରୂପ ନେଇଥିଲେ, ସିଏ କହିଲେ, ଆପଣଙ୍କ ପାଖରେ କିଛି ଅଛି, ଯଦି ଆପଣ ମୋତେ ଚାହିଁବେ ତାହେଲେ ଦେଇପାରିବେ। ତ କର୍ଣ୍ଣ ପଚାରିଥିଲେ, କ'ଣ? ନା, ଆପଣଙ୍କର ଯେଉଁ ସ୍ୱର୍ଣ୍ଣ ଦାନ୍ତଟି ଅଛି, ଆପଣ ଯଦି ମୋତେ ଦେଇଦେବେ ତାହେଲେ ମୁଁ ମୋ ଝିଅ ବାହାଘର କରିପାରିବି। ତ କର୍ଣ୍ଣ ସେଇଠି ସାଙ୍ଗେ ସାଙ୍ଗେ କହିଥିଲେ, ପାଖରେ ଗୋଟେ ଇଟା ପଡ଼ିଛି, ତମେ ସେ ଇଟାକୁ ଆଣ ଆଉ ମୋ ମୁହଁରେ ମାରି ମୋ ଦାନ୍ତକୁ ଭାଙ୍ଗି ତମେ ନେଇଯାଅ। ସେଇଠି ବୃଦ୍ଧ ଜଣକ ଯେ ଶ୍ରୀକୃଷ୍ଣ ରୂପ ନେଇଥିଲେ, ସେ କହିଲେ, ଯିଏ ଦାନ କରେ ସିଏ ତା ସ୍ୱ ହାତରୁ ହିଁ ଦାନ କରେ, ଯିଏ ଭିକ୍ଷୁକୁ ଆସିଥାଏ ସେ ତା ନିଜ ହାତରେ ନେଇଯାଏନି। ତ କର୍ଣ୍ଣ ସେଇଠି ବହୁତ କଷ୍ଟରେ ଘୁଷୁରି ଘୁଷୁରି ତାଙ୍କ ପାଖରେ ଯେଉଁ ପଥର ପଡ଼ିଥିଲା ତାକୁ ଆଣିଲେ ଆଉ ନିଜ ମୁହଁରେ ମାରି ଦାନ୍ତକୁ ଭାଙ୍ଗିକିରି ଦେଲେ। ଯେତେବେଳେ ସେ ଦାନ୍ତରେ ବି ରକ୍ତ ଲାଗିଥିଲା, ତ ପୁଣି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଦାନ ଦେବା ଜିନିଷ ଅଶୁଦ୍ଧ ହୁଏନି, ଆପଣଙ୍କ ଦାନ୍ତରେ ରକ୍ତ ଲାଗିଛି, ଇଏ ଅଶୁଦ୍ଧ ଦାନ ମୁଁ କେମିତି ନେଇପାରିବି? ତ ସେହି ସମୟରେ କର୍ଣ୍ଣ କ'ଣ କରିଥିଲା? ଗଙ୍ଗା ମାତାକୁ ସ୍ମରଣ କରିଥିଲା ଆଉ ଗଙ୍ଗା ମାତା ସେଠି ଗଙ୍ଗା ଜଳ ସ୍ୱରୂପ ହେଇ ପ୍ରକଟ ହେଇଥିଲା ଆଉ ସେଇଥିରେ ସ୍ୱଚ୍ଛ କରିକି ତାଙ୍କ ଦାନ୍ତକୁ ଦେଇଥିଲେ। ଏକଥା ଦେଖି ଅର୍ଜୁନ ସମେତ ଆଉ ଚାରି ପାଣ୍ଡବ ବହୁତ ଲଜ୍ଜିତ ହୋଇଯାଇଥିଲା ଆଉ ଅର୍ଜୁନଙ୍କ ମୁଣ୍ଡ ତ ତଳକୁ ହୋଇଯାଇଥିଲା। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସ୍ୱରୂପକୁ ଆସିଥିଲେ ଆଉ କର୍ଣ୍ଣଙ୍କୁ କହିଥିଲେ, ମୁଁ ଆଜି ତୁମ ଉପରେ ବହୁତ ଖୁସି ଆଉ ତୁମକୁ ମୁଁ ମହାଦାନବୀରର ଆଖ୍ୟା ଦେଉଛି। ଆଉ ସେଇ ଦିନଠାରୁ କର୍ଣ୍ଣଙ୍କୁ ମହାଦାନୀ ବୋଲି କୁହାଗଲା ବା ମହାଦାନବୀର କର୍ଣ୍ଣ ବୋଲି କୁହାଗଲା। କର୍ଣ୍ଣ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ 2ଟା ବର ମାଗିବାକୁ ଚାହୁଁଛି। ମୁଁ ମୋର ଆଗ ଜନ୍ମରେ ଆପଣଙ୍କ ଭୂମି ବା ଆପଣଙ୍କ ରାଜ୍ୟରେ ଜନ୍ମ ନେବାକୁ ଚାହୁଁଛି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଆଉ ଗୋଟେ କ'ଣ? ପ୍ରଭୁ, ମୋର 2 ନମ୍ବର ବର ହେଲା, ମୋର ଦେହାନ୍ତ ହେଲା ପରେ ମୋତେ ଏମିତି ଜାଗାରେ ନେଇ ଶବ ସତ୍କାର ମୋର କରାଯିବ ଯେଉଁ ଜାଗାରେ କି ଟିକିଏ ହେଲେ ବି, 1% ହେଲେ ବି ପାପ ନଥିବ। ସମସ୍ତ ପାଣ୍ଡବମାନେ ଚିନ୍ତା କଲେ ଯେ ଇଏ ପୃଥିବୀରେ ଆଉ କେଉଁଠି ଗୋଟିଏ ଜାଗା ବି ବାକି ନଥାଏ ଯେ ଯେଉଁ ଜାଗାରେ କି ପାପ ନଥିବ। ହେଲେ ପ୍ରଭୁ ଶ୍ରୀକୃଷ୍ଣ ତ କର୍ଣ୍ଣଙ୍କୁ ବଚନ ଦେଇଛନ୍ତି କି ତାଙ୍କୁ ଏମିତି ଜାଗାରେ ତାଙ୍କ ଦେହ ଅଗ୍ନିଦାହ କରିବେ, ପାପ ଟିକେ ବି ନଥିବ। ପ୍ରଭୁ ଶ୍ରୀକୃଷ୍ଣ କ'ଣ କଲେ ନା ତାଙ୍କ ଆକାର ବଡ଼ କଲେ ଆଉ କର୍ଣ୍ଣଙ୍କୁ ତାଙ୍କ ନିଜ ହାତରେ, କାହିଁକି ନା ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ କେବେ ବି ପାପ ହୋଇନି, ତ ସେଇ ଗୋଟିଏ ଜାଗା ହିଁ ବାକି ରହିଯାଇଥିଲା ଯାହାକି, ତ ସେଇଥିପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ କର୍ଣ୍ଣଙ୍କର ଦେହ ସଂସ୍କାର କରାଗଲା ବା ଅଗ୍ନିଦାହ ଦିଆଗଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।